ଭାଇମାନେ, ଆଜି ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ରାଣୀଛେଲି ପଞ୍ଚାୟତ ଅନ୍ତର୍ଗତ କଳାପଙ୍ଗି ଗ୍ରାମରେ ଥିବା ପମ୍ପ ହାଉସ୍ ଅପରେଟରଙ୍କର। ଚାଲନ୍ତୁ, କିଛି ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟଟା? ଆଜ୍ଞା ନମସ୍କାର, ମୋ ନାଁ ସସ୍ମିତା ପ୍ରଧାନ। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ ବ୍ଲକ ଖଣ୍ଡପଡ଼ା ରାଣୀଛେଲି ଗ୍ରାମ ପଞ୍ଚାୟତ କଳପଙ୍ଗି ପମ୍ପ ହାଉସର ଅପରେଟର। ଆପଣ ଏଇ ପମ୍ପ ହାଉସରେ କେତେ ବର୍ଷ ହେଲାଣି ଏଇ କାର୍ଯ୍ୟଟିକୁ ତୁଲାଉଛନ୍ତି? ମୁଁ ଗତ 2008 ମସିହାରୁ କଳପଙ୍ଗି ପମ୍ପ ହାଉସରେ କାର୍ଯ୍ୟରତ ତୁଲାଉଛି। କେତେ ଟଙ୍କା ପାଉଛନ୍ତି? ବର୍ତ୍ତମାନ ଆମେ 3250 ଟଙ୍କା ପାଉଛୁ। ପ୍ରଥମେ ଯେତେବେଳେ ରହିଲୁ, ସେତେବେଳେ ଆମେ ଷ୍ଟାର୍ଟିଂରୁ 1000 ମନ୍ଥଲି ପାଉଥିଲୁ। ଏତିକି ପଇସାରେ ପରିବାରର ଭରଣ ପୋଷଣ ସବୁ ହେଇଯାଉଛି ତ ଠିକ ଭାବରେ? ଆଜିକାଲି ଯେଭଳି ଦରଦାମ ବୃଦ୍ଧି ପାରିଲାଣି, ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ବହୁତ ଆମକୁ କଷ୍ଟକର ଅନୁଭବ ହେଉଛି। ପିଲାମାନଙ୍କ ପାଠ ପଢ଼ା ପଢ଼ି ଆଉ ପରିବାର ଚଳେଇବା, ଏସବୁ କାମ ତୁଲେଇବା ପାଇଁ ଆମକୁ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ହଉ, ଠିକ ଅଛି। ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ କଣ ଜଣାଇବାକୁ ଚାହୁଁଛନ୍ତି? ମୁଁ ସରକାରଙ୍କୁ ନିବେଦନ କରୁଛି, ଏ 3250 ଟଙ୍କାରେ ଆମର ପରିବାର ଚଳେଇବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ 15ରୁ 20 ହଜାର ଭିତରେ ଦରମା ବୃଦ୍ଧି କଲେ ଆମର ତେଲ ସଂସାର ଗୁଜୁରାଣ ମେଣ୍ଟାଇ ପାରିବୁ। ଆଚ୍ଛା, ଆପଣ ଏଇ ଯୋଉ ପମ୍ପ ହାଉସରୁ ଯୋଉ ଦରମା ପାଉଛନ୍ତି, ସେଟା ଆପଣଙ୍କୁ ଠିକ ଭାବରେ ମିଳିଯାଉଛି ତ ମାସକୁ ମାସ? ଆମକୁ କେବେ କେବେ 2-3 ମାସରେ ମିଳୁଛି, ନହେଲେ କେବେ 4 ମାସରେ ମିଳୁଛି। ଆମକୁ ମନ୍ଥଲିରେ ଦରମାଟା ମିଳୁନାହିଁ।